କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଖମନପଡ଼ାଠାରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଧାବାଟରେ ଅଟକି ରହିଥିଲା, ଯାହାଫଳରେ ଖଟିଆରେ ବୁହାଇଛନ୍ତି ଆସନ ପ୍ରସବା, ପୁଣି ଜନନୀ ଯନ୍ତ୍ରଣା, ପୁଣି ଥରେ ଭାରରେ ବୁହାଇଛନ୍ତି ଗର୍ଭବତୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଖମନପଡ଼ାରେ। ଗାଁକୁ ବିକାଶକୁ ମୁଖୀ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ତୃଣମୂଳ ସ୍ତରରେ ଏହି ଯୋଜନା ଲୋକଙ୍କ ପାଇଁ ପାଲଟିଛି ପ୍ରହସନ। ଆଜି ବି ଅନେକ ଗାଁକୁ ରାସ୍ତା ନଥିବା ବେଳେ କେତେକ ନଦୀନାଳରେ ପୋଲଟିଏ ମଧ୍ୟ ନାହିଁ, ଫଳରେ ରୋଗୀ ଏବଂ ଗର୍ଭବତୀଙ୍କ ପାଇଁ ଖଟିଆ ପାଲଟିଛି ଭରସା। ଆଦିବାସୀ ଅଧୁଷିତ ଅପହଞ୍ଚ ଇଲାକା ଭାବରେ ପରିଚିତ ଥୁଆମୂଳ ରାମପୁର ବ୍ଲକ 24 ପଞ୍ଚାୟତକୁ ନେଇ ଗଠିତ। ଏହି ବ୍ଲକର 60% ଗାଁକୁ ପକ୍କା ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପୁଣି ଥରେ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ସରକାରୀ ବ୍ୟବସ୍ଥାର ନଗ୍ନ ଚିତ୍ର। ଗାଁକୁ ରାସ୍ତା ଏବଂ ନଦୀରେ ପୋଲ ନଥିବା କାରଣରୁ ଆମ୍ବୁଲାନ୍ସ ପହଞ୍ଚିପାରିନଥିଲା। ତେବେ ବ୍ଲକ ମୁଖ୍ୟାଳୟରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଖମନପଡ଼ା ଗାଁରେ ଖଟିଆରେ ବୋହି ବୋହି ଗର୍ଭବତୀଙ୍କୁ ନେଇଯାଇଥିଲେ ସମ୍ପର୍କୀୟ। ଖମନପଡ଼ାର ନନ୍ଦିନୀ ଗୌଡ଼ଙ୍କୁ ପ୍ରସବ ବେଦନା ହୋଇଥିଲା, ଯାହାଫଳରେ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ଓ ନଦୀରେ ପୋଲ ନଥିବା କାରଣରୁ ଅଧା ବାଟରେ ଅଟକି ରହିଥିଲା ଆମ୍ବୁଲାନ୍ସ। ପରେ ପରିବାର ଓ ଗ୍ରାମବାସୀ ବିଜି ନନ୍ଦିନୀଙ୍କୁ ଖଟିଆରେ ବୋହି ଇନ୍ଦ୍ରାବତୀ ନଦୀ ପାର କରି ପ୍ରାୟ 5 କିଲୋମିଟର ଡେଲା ଗାଁ ପର୍ଯ୍ୟନ୍ତ ବୋହି ଆଣିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଏହାପରେ ନନ୍ଦିନୀଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ 6 ମାସ ତଳେ ଏକ ବାଉଁଶ ପୋଲ ନିର୍ମାଣ କରିଥିଲେ। 5 ବ୍ଲକ ବ୍ଲକରୁ ସ୍ପେଶାଲ ରିପୋର୍ଟର ଟଙ୍କଧର ବିହାରୀଙ୍କ ରିପୋର୍ଟ ଏକେ ନ୍ୟୁଜ। ଆଜ୍ଞା, ଇଆଡ଼େ ଦେଖ, ଆମର୍ ଗାଁକେ ଆସ୍ବାର୍ ଲାଗି ଡେଲିଭରି ମାଆ ଭଏନ୍ ମନ୍କେ ପୁରା ଖଟିଆରେ ବୋଇ କରି ନେଉଛୁ। ଇଆଡ଼େ ବାଲିଜୋର ଅଛେ, ଇଆଡ଼େ ଇନ୍ଦ୍ରାବତୀ ଅଛେ, ଆମେ ପୁରା ରାସ୍ତାବାଟ ଆଜିକେ କିଛି ନହେଲେ ବି 50-60 ବର୍ଷ ହେଇଗଲା, ଇଆଡ଼େ ରାସ୍ତାବାଟ କିଛି ନାହିଁ। ଡେଲିଭରି ମାଆ ଭଏନ୍ ମନ୍କେ ନେବା ଲାଗି ବହୁତ ଅସୁବିଧା ହେଉଛେ। କାଲି ବି ଗୋଟେ ଡେଲିଭରି ମାଆ ଭଏନ୍କେ ଗୋଟେ ବୋଇ ନେଲୁ ଯେ ବହୁତ ଅସୁବିଧାରେ ଇନ୍ଦ୍ରାବତୀ ବାହାର କଲା ପରେ ହେଉଛି, ଆର୍ କିଛି ବାଟ ନାହିଁ। ଇଆଡ଼େ ତଲ ଝାପି ଗଲେ ବି ବହୁତ କିନ୍ଦ୍ରା ହେଉଛେ, ରାସ୍ତା ନାହିଁ ନା, ଇଆଡ଼େ ରାନୀପତର ଆଡ଼େ ବି ରାସ୍ତା ନାହିଁ। ଇ ବାଟେ ବାଲିଜୋର ଗୋଟେ ବ୍ରିଜ ଗୋଟେ ହେଲେ ଆକା ବ୍ରିଜ ନୁ ଆକା ଆମର ବାଲିଜୋର ଗାର୍ଡ ନୁ ଆକା ବହୁତ ପ୍ରୋବ୍ଲେମ ଅଛି ଆମକେ। ହଉ ଆଜ୍ଞା, ଆର୍ ସରକାର କେ ଯେତେ କରି କରି ବି କଲେକ୍ଟର ମନ୍ତ୍ରୀ ନେତା ମନ୍ତ୍ରୀ ମାନଙ୍କୁ ସବକେ ବି ଚିଠି ପତ୍ର କଲୁ ନା ଆଜ୍ଞା, ଦାବି ପୂରଣ ଦେଲୁ ନା, ଗୋଟେ ଥର ବି ବ୍ରିଜ କେ ଦେଖି ଆସିଥିଲେ ଆଜ୍ଞା ଏନ ବ୍ରିଜ ହେବା ବୋଲି, ସେ ବ୍ରିଜ କେ ଆଜି ହେବା କାଲି ହେବା ବୋଲି କରି ଆଜ୍ଞା ଡାଇଭରସନ କରିଦେଇକରି କେନେ କେନେ ଭାଗିଗଲା ସେ ବ୍ରିଜ। ଆଜିକାଲି ବି ନେତା ମାନେ କହୁଛନ୍ତି ନା ତମର ଆଡ଼େ ବ୍ରିଜ ହେବା, ସେ ବ୍ରିଜ ବୋଲି ବିଡ଼ିଓ ମାନେ ବିଡ଼ିଓ ସାର୍ ବି ଦେଖି ଆସିଥିଲେ ଯେ ବ୍ରିଜ ହେବା, ସେ ବ୍ରିଜ କେନେ ଗଲା ଆଜ୍ଞା, ଆମେ ଦେଖା ଦର୍ଶନ ପାଇବୁ ନାହିଁ।